ନମସ୍କାର, ମୁଁ ଆଦିଶ୍ରୀ ମିଶ୍ର ଆପଣମାନଙ୍କୁ ଭାବାବେଗକୁ ସ୍ୱାଗତ କରୁଛି। ମୋ ଜେଜେ ନିମାଇଁ ମିଶ୍ରଙ୍କର ଲିଖିତ ଗଳ୍ପ ସକାଳ ଘଟେ ନାରାୟଣ। ବୋଉ, ତୁ ବାପାଙ୍କୁ କହ ସେ ଶୀଘ୍ର ଯାଇ ଗାଁରୁ ଜେଜେମାଙ୍କୁ ଧରିକରି ଆସନ୍ତୁ। ମୋର ଜେଜେମା ଦରକାର। ଏ ଖେଳଣା ମୋର କିଛି ଦରକାର ନାହିଁ। ତୁ ଗୋଟିଏ କାମ କର, ଖେଳଣା ସବୁ ସେଇ ପିଲାମାନଙ୍କୁ ଦେଇଦେ ଯେଉଁମାନଙ୍କର ଜେଜେମା ଆଦୌ ନାହାନ୍ତି। ମୋର ତ ଜେଜେମା ଅଛନ୍ତି। ମୁଁ ଏ ନିର୍ଜୀବ ଖେଳଣା ସାଙ୍ଗରେ କାହିଁକି ଖେଳିବି? ଏମାନେ କ'ଣ କଥା କହୁଛନ୍ତି, ନା ମୋତେ ହାତ ଧରି କେଉଁଠିକୁ ବୁଲାଇ ନେଉଛନ୍ତି, ନା ମୋତେ ଗପ କହି ପାଖରେ ବସେଇ ଖୋଇପୋଇ ଦେଉଛନ୍ତି, ନା ନାନା ବାୟା ଗୀତ ଗାଇ ମୋତେ ଶୁଆଇ ଦେଉଛନ୍ତି। ଆଉ ତମେ ତ ସବୁବେଳେ ସଜେଇ ହେବ ଓ ଟିଭି ଦେଖିବାର ବେଳ ନେଉଛ। ମୋ ସାଙ୍ଗରେ କେବେ ବି ସମୟ ଦେଉନାହ। ମୁଁ ଯେବେ ଜେଜେମାଙ୍କୁ ଗାଁରୁ ଆଣିବାକୁ କହିଛି, ବାପା ମୋତେ କହୁଛନ୍ତି ମୁଁ ତୋ ଲାଗି ଆଉ ଗୋଟିଏ ନୂଆ ଖେଳଣା ଆଣିଦେବି। ତୁ ତା ସାଙ୍ଗରେ ଖେଳିବୁ। ଦେଖିଲୁ କେତେ ଖେଳଣା ହେଲାଣି। ନା, ଏବେ ନୁହଁ। ମୋର ଜେଜେମା ଦରକାର। ବୋଉ କାନିକୁ ଧରି ଅଳି କରୁଥିବା ଏକମାତ୍ର ଅଲିଅଳି 5 ବର୍ଷ କଅଁଳ ଗୁଲୁଗୁଲିଆ ନୂଆ ନୂଆ କଥା କହି ଶିଖୁଥିବା ପୁଅ ବାପୁନ ସହରର କ୍ଲାସ୍ କଣ୍ଟ୍ରାକ୍ଟର ବୀରେନଙ୍କର ଏକମାତ୍ର ସନ୍ତାନ। ବୀରେନ ସହରରେ ରହି କଣ୍ଟ୍ରାକ୍ଟ୍ରି କାମ କରିବାର ପ୍ରାୟ 15 ବର୍ଷ ହୋଇଗଲାଣି। ସହର ମଧ୍ୟଭାଗରେ ଜାଗା ଖଣ୍ଡିଏ କିଣି ଘର ଖଣ୍ଡେ ବନେଇଛନ୍ତି। ବାହାସାହା ହୋଇ ସ୍ତ୍ରୀଙ୍କ ସହିତ ଏ ଘରେ ରହିବାର ମଧ୍ୟ 7-8 ବର୍ଷ ବିତିଗଲାଣି। ଘର ତାଙ୍କର ସହରଠାରୁ ବେଶୀ ଦୂର ନ ହେଲେ ବି 20 କିଲୋମିଟର ପାଖାପାଖି ହେବ। ଘରେ ବାପା, ମା ଓ ସାନ ଭାଇ, ସାନ ବୋଉ। କେବେ କେମିତି ଧୀରେନ ପିଲାମାନଙ୍କ ସହିତ ଘରକୁ ବୁଲି ଆସନ୍ତି। କିନ୍ତୁ ମଫସଲି ଗାଁରେ ରାତି ବିତେଇବା ପାଇଁ ସ୍ତ୍ରୀ ନମିତାଙ୍କ ଅନିଚ୍ଛା ସତ୍ତ୍ୱେ ସେଇଦିନ ଫେରିବାକୁ ବାଧ୍ୟ ହୁଅନ୍ତି। ଏବେ ସାନ ଭାଇର ବିଭାଘର ପାଇଁ ଯାହା 4 ଦିନ ଗାଁରେ ବହୁତ କଷ୍ଟେମଷ୍ଟେ ରହିଗଲେ। ସେଥିରେ ପୁଣି ଫଁ ଫଁ ନିଶ୍ୱାସଟା ବାଟବଣା ନ ହୋଇ ସିଧା ସିଧା ଧୀରେନଙ୍କ କର୍ଣ୍ଣଗୋଚର ହେଉଥିଲା। ତାହା ଧୀରେନ ଛଡ଼ା ଅନ୍ୟ କେହି ଜାଣିପାରୁ ନଥିଲେ। ସହଜେ କାମରେ ଧନ୍ଦି ହୋଇ ଧଳା ଗୋଲ ବାଇଗଣ ଭଳି କଅଁଳିଆ ମୁହଁଟା ଅପରୂପ ଦିଶୁଥାଏ। କ'ଣ କରିବେ? ବଡ଼ ବୋହୂ ହିସାବରେ ତ ପୁଣି କିଛି ସାମାଜିକ କର୍ତ୍ତବ୍ୟ ଅଛି। ଲୋକେ କ'ଣ କହିବେ? ଯଥାସମ୍ଭବ ବିଭାଘରଟା ସରିଗଲା। ଏହି 4 ଦିନ କାର୍ଯ୍ୟବ୍ୟସ୍ତତା ଭିତରେ ବାପୁନ ଯେ ଜେଜେମାଙ୍କର ସବୁ ସ୍ନେହ, ମମତା ଓ ଆଦରର ସ୍ୱାଦ ଚାଖି ନେଇଛି। ଏହା ତାହା ବ୍ୟତୀତ ଆଉ କେହି ଅନୁଭବ କରିପାରିବେ ନାହିଁ। ଏପରିକି ସେ ନିଜ ବୋଉ ପାଖକୁ ରାତିରେ ମଧ୍ୟ ଶୋଇବାକୁ ଆସିନାହିଁ। ଆସିବା ଦିନ ମଧ୍ୟ ସେ ଜେଜେମାଙ୍କ କାନି ଧରି ନ ଆସିବାକୁ ଜିଦ୍ କରୁଥିଲା। କାରରେ ବସିଲା ବେଳକୁ ବାପୁନର କାନ୍ଦ ଦେଖି ତା ଜେଜେମା ମଧ୍ୟ କାନ୍ଦୁଥିଲେ, ଛୋଟ ଛୁଆ ବାପୁନ ଭଳି। ୟା ଭିତରେ 6 ମାସରୁ ଊର୍ଦ୍ଧ୍ୱ ହୋଇଗଲେ ବି ମଝିରେ ମଝିରେ ବାପୁନ ଜିଦ୍ ଧରି ବସିଲେ ଏଣୁ ତେଣୁ ପ୍ରଲୋଭନ ଦେଖାଇ ଶୋଇ ଦିଅନ୍ତି ଧୀରେନ ଓ ନମିତା। କିନ୍ତୁ ଏଇ କିଛି ଦିନ ହେବ ତା ଜିଦ୍ ପାଖରେ ବାପା ମାଙ୍କର କୌଣସି କଥା କିମ୍ବା ପ୍ରଲୋଭନ କାମ କରୁନାହିଁ। କେବଳ କାଲି କାଲି କହି ଠକି ଚାଲିବାକୁ ବାଧ୍ୟ ହେଉଛନ୍ତି ଦୁହେଁ। ବ୍ୟବସାୟରୁ ରାତି 9:30 ବେଳେ ଧୀରେନ ଘରକୁ ଫେରିଛନ୍ତି। ସେ ପର୍ଯ୍ୟନ୍ତ ବାପୁନ ଶୋଇ ନଥାଏ। ତାର ଏକାନ୍ତ ଜିଦ୍, ବାପା ଆସିଲେ ତାଙ୍କୁ କହିବ, ସେ ନିଶ୍ଚୟ କାଲି ଯାଇ ଜେଜେମାକୁ ଗାଁରୁ ଆଣିବେ। ନଚେତ୍ ମୁଁ ଆଜି ରାତିରେ ଶୋଇବି ନାହିଁ, ଏଇମିତି ବସିଥିବି। ବାପୁନ ଧୀରେନକୁ ଦେଖି କାନ୍ଦ କାନ୍ଦ ହୋଇ ତାର ଜିଦ୍ କଥା ବଖାଣି ବସିଲା। ଧୀରେନ ତାକୁ କୋଳକୁ ନେଇ ଆଶ୍ୱାସନା ଦେଇ ସାନ୍ତ୍ୱନା ଦେଲେ, ମୁଁ ନିଶ୍ଚୟ କାଲି ଯାଇ ଜେଜେମାଙ୍କୁ ଧରି ଆସିବି, ହେଲା? ନା ନା, ତମେ ଏଇମିତି କେତେଥର କହିଲଣି। ସବୁଥର ତମେ ମୋତେ ଏମିତି ଠକୁଛ। ସତ କହୁଛି ବାପା, ତମେ କାଲି ଜେଜେମାଙ୍କୁ ନ ଆଣିଲେ ମୁଁ ଆଦୌ କାଲିଠାରୁ ମୋଟେ ଖାଇବି ନାହିଁ, ହେଲା ତ? ଏବେ ଯା ଶୋଇପଡ଼। ମୁଁ ନିଶ୍ଚୟ କାଲି ଯାଇ ଆଣିବି। ନମିତାଙ୍କୁ ଡାକି କହିଲେ, ବୁଝିଲ ନମିତା, ମୁଁ କାଲି ରାତି ଟ୍ରେନରେ ବ୍ୟବସାୟ କାମରେ ଟିକେ କଲିକତା ଯିବି। ଫେରୁ ଫେରୁ 5-6 ଦିନ ହୋଇଯିବ। ତେଣୁ କାଲି ସକାଳୁ ସକାଳୁ ଯାଇ ଗାଁରେ ବୋଉକୁ ଧରି ଆଣି ତମ ପାଖରେ ଛାଡ଼ିଦେବି। ବୋଉ ବି ବାପୁନ ପାଖରେ କିଛି ଦିନ ରହିଯିବ। ମଲା ମୋର, ତମେ ତ ଏଇମିତି କେତେଥର ବ୍ୟବସାୟ କାର୍ଯ୍ୟରେ ବାହାରେ ରହିଯାଅ। ସେତେବେଳେ କ'ଣ ବୋଉଙ୍କୁ ଆଣି ମୋ ପାଖରେ ଛାଡ଼ି ଯାଉଥିଲ? ନମିତାଙ୍କ କଥାରେ ପ୍ରତିବାଦ କରି ଧୀରେନ କହିଲେ, ସେତେବେଳେ ତମର ମନକୁ ନେଇ ଚଳିବାକୁ ହେଉଥିଲା। ଏବେ ତମ କଥା ପଛରେ ପକାଇ ବାପୁନ କଥା ବୁଝିବାକୁ ହେବ। ସେ ପରା ନୂଆ ମାଲିକାନାର ସ୍ୱତ୍ୱାଧିକାରୀ। ତେଣୁ ତା କଥାକୁ ଯୁକ୍ତିସଙ୍ଗତ ଭାବେ ଅଗ୍ରାଧିକାର ଦେବା ପ୍ରତ୍ୟେକ ଅଭିଭାବକଙ୍କର ପ୍ରଥମ। ନମିତାଙ୍କୁ ଟିକେ ଗେହ୍ଲେଇ ତାଙ୍କ ଓଠକୁ ଧରି କହିଲେ, ମୋ ମତରେ ତୁମେ ନିଶ୍ଚୟ ଏକମତ ହେବ, ନୁହେଁ କି?
ହୁଁଟିଏ ମାରି ସେ ପାଖ ଘରକୁ ଚାଲିଗଲେ ନମିତା। ସେ ହୁଁରେ ସତେ ଯେପରି ଅନେକ ଅକୁହା କଥା ଲୁଚିଥିବା ପରି ମନେ ହେଉଥିଲା ଧୀରେନ୍କୁ। ଭୋରୁ ଭୋରୁ ନିଜର କାର୍ଟି ଧରି ଧୀରେନ୍ ଯାଇ ବୋଉକୁ ଧରି ଆସିଛନ୍ତି ଗାଁରୁ। ତାକୁ ଯେମିତି ହେଲେ ରାତି ଟ୍ରେନ୍ ଧରିବାକୁ ହେବ। ପୁଣି ଅଫିସରେ ଟିକେ ଛୋଟମୋଟ କାମ ଅଛି। କ'ଣ ଦିଟା ଖାଇଦେଇ ଧୀରେନ୍ ତରବରରେ ଅଫିସ ଚାଲିଗଲେ। ବାପୁନ୍ ଜେଜେମାଙ୍କୁ ଦେଖି ସରଗର ଚାନ୍ଦ ପାଇଲା ଭଳି ମନେ କରୁଛି। ଜେଜେମା ବାପୁନକୁ ଧରି କେତେ ଯେ ଗେଲ କରି ଚାଲିଛନ୍ତି। ସତେ ଯେପରି ଚାତକ ପକ୍ଷୀର ଅଦିନିଆ ମେଘ ସହିତ ମିଳନ ହୋଇଛି। ଶାଶୁ ସାଗରିକା ଆସିବାର ଘଣ୍ଟେ ପାଖାପାଖି ହୋଇଯାଇଥିଲେ ବି ସାଗରିକାଙ୍କ ଶାଢ଼ୀ ବଦଳାଇବାକୁ କହିବା ତ ଦୂରର କଥା। ବୁଢ଼ୀ ଲୋକ କେତେ ବାଟରୁ ଆସିଥିବା ଯୋଗୁଁ ପାଣି ଗ୍ଲାସଟା ନିତ୍ୟନ୍ତ ପକ୍ଷେ ଆବଶ୍ୟକ। ଏଭଳି ଏକ ସାଧାରଣ ଚର୍ଚ୍ଚାରୁ ମଧ୍ୟ ବହୁ ଦୂରରେ ଥିଲେ ନମିତା। କିଛି ସମୟ ନାତି ସାଙ୍ଗରେ ଖେଳିବା ପରେ ସାଗରିକା ଡାକିଲେ, ଆରେ ବୋହୂମା, ମୋତେ ପାଣି ଗ୍ଲାସଟା ଦେଲ। ଏହା ଶୁଣି ସାଗରିକାଙ୍କ କୋଳରୁ ଓହ୍ଲାଇ ଡେଇଁ ପଡ଼ିଛି ବାପୁନ୍। ରୁହ ଜେଜେମା, ମୁଁ ଆଣୁଛି କହି ଦୌଡ଼ି ଦୌଡ଼ି ଚାଲିଛି ରୋଷେଇ ଘର ଆଡ଼େ। ବୋଉ ବୋଉ ଚିଲେଇ ଚିଲେଇ ଗଲାବେଳକୁ ଶୁଣିଲା କାମବାଲି ମିଠୁନ୍ ମା'କୁ ବୋଉ କହୁଛନ୍ତି, ଏ ମିଠୁନ୍ ମା, ତୁମେ ତୁମ ଝିଅ ଘରକୁ ଯିବ ବୋଲି କହୁଥିଲ ବା, ଯାଉନ 2-4 ଦିନ ବୁଲିକରି ଆସିବ। ମୋର ତ ଶାଶୁ ଆସିଲେଣି, ସେ ତମର କାମ ସବୁ କରିପାରିବେ। ତେଣୁ ମୋର କିଛି ଅସୁବିଧା ହେବନି, ଆଉ ତମର ବି ଝିଅ ଘର ବୁଲା ହୋଇଯିବ। ଚୁପ୍ ଚୁପ୍ କଥା ଯେ ବାପୁନ୍ କାନରେ ବାଜିଛି, ଏକଥା ନମିତାଙ୍କ ଜ୍ଞାତସାର ବାହାରେ। ହଉ କହି ମନେ ମନେ ଭାବୁଥାଏ ମିଠୁନ୍ ମା, ଧନ୍ୟରେ ବୋହୂ, 60-65 ବର୍ଷର ବୁଢ଼ୀ, ସେ ପୁଣି ଯିବେ ପାଣି ବୋହି, ବାସନ ମାଜି, ଘର ଝାଟେଇ, ମୋର କାମ ସବୁତକ କରିବେ। ହଁ, ଆଜିକାଲି ବୋହୂମାନଙ୍କ ପାଖରେ ସବୁ ସମ୍ଭବ। କାରଣ ଧର୍ମ ଅଧର୍ମ କ'ଣ ସେ ଜାଣନ୍ତି ନାହିଁ। ହଁ, ଯିଏ ଗଛଟିକୁ ସେବା ଯତ୍ନ କରି ବଢ଼ାଏ, ସେହି ଗଛର ଫଳ ଖାଇବା କେତେ ଲୋକଙ୍କର ଭାଗ୍ୟରେ ଜୁଟିଥାଏ। ମୁଁ କେତେ କାଲିଠାରୁ ମୋ ଘରକୁ ଯିବି ମା। ମିଠୁନ୍ ମା'ଙ୍କୁ ନମିତା କହିଲେ, ହଁ, ତମେ ଛୁଟିରେ ଯିବା କଥା, ମୋ ଶାଶୁଙ୍କୁ କିଛି କହିବ ନାହିଁ, ତମେ ଏବେ ଯାଅ। ରାତି ଟ୍ରେନ୍ରେ ବୀରେନ୍ କଲିକତା ଅଭିମୁଖେ ଯାତ୍ରା କଲେ। ପରଦିନ ସକାଳୁ ମିଠୁନ୍ ମା ନ ଆସିବାର ଏକ ନିଖୁଣ ପେଶାଦାର କଳାକାର ଭଳି ନମିତା ଅଭିନୟର ପରାକାଷ୍ଠା ପ୍ରଦର୍ଶନ କଲେ। ଆଜିକାଲି ଚାକରାଣୀଗୁଡ଼ା ନ କହି ନ ପୁଛି ମନ ଇଚ୍ଛା ରହିଯିବାଟା ଗୋଟେ ଅଭ୍ୟାସଗତରେ ପରିଣତ କରିଦେଲେଣି। ବାସନ ପଡ଼ିଛି, ସହଜେ ସହରରେ ପାଣିର ଅଭାବ, ପାଣି କୂଅରୁ ବାହାର କରି ବୋହିବାକୁ ପଡ଼ିବ। ବାସିଘର ପଡ଼ିଛି ଯେ ଆସି ଦିନ 10ଟା ବାଜିଲାଣି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ସବୁ ଶୁଣୁଥିଲେ ସାଗରିକା। ନିଜର ଘର କଥା ତ ଘର ଓଳେଇବା, ବାସନ ମାଜିବା, ଏଇଟା କେଉଁ ବଡ଼ କଥା? ଏତକ କାମ କଲେ ଦେହ କ'ଣ ଭାଙ୍ଗିଯିବ? ଭାବି କାମରେ ଲାଗିଗଲେ ଶାଶୁ ସାଗରିକା। ବେଶ୍ କେତେ ସମୟ ପରେ ନମିତା ବାଲ୍ଟି ଧରି ଶାଶୁଙ୍କୁ କହିଲେ, ବୋଉ, 4-5ଟା ପାଣି ମୋତେ ଏଇ ପାଖ କୂଅରୁ ଆଣି ଦିଅନ୍ତନି? ମୁଁ ଯଥାକଥା ଗାଧୁଆ ଓ ରୋଷେଇ କାମଟା ସେତିକିରେ ସାରି ଦିଅନ୍ତି, ପରେ ଦେଖିଥାନ୍ତେ। ବାଧ୍ୟ ଶିଶୁଟି ଭଳି ସାଗରିକା ବାଲ୍ଟି ଧରି କୂଅରୁ ପାଣି ବୋହି ଚାଲିଲେ। ମଝିରେ ମଝିରେ ବାପୁନ୍ ପାଟି କରି ଚିଲଉଥାଏ, ଜେଜେମା, ତମେ ଶୀଘ୍ର ଆସ ମୋ ପାଖକୁ, ଆମେ ପରା ଖେଳିବା, ଆଉ ଏଇ ପାଖକୁ ବୁଲିଯିବା। ହେଲେ ସାଗରିକାଙ୍କର ଫୁର୍ସତ କାହିଁ? ସେ ତ କାମ ପରେ କାମରେ ଏପରି ପେଶି ହେଇଯାଉଛନ୍ତି, ସତେ ଯେପରି ସେ ଘରର ଚାକରାଣୀ ମିଠୁନ୍ ମା। 4-5 ବାଲ୍ଟି ଧରି କେତେ ଯେ ପାଣି ବୋହିଲେଣି ତାର ହିସାବ ନାହିଁ। ପୁଅ ବୀରେନ୍ ଯିବାର 4 ଦିନ ବିତିଗଲାଣି। ମିଠୁମା ଦେଖା ନାହିଁ। ସବୁଦିନ ଖରାବେଳେ ଖାଇ ପିଇ ସାରି ସାଗରିକା ଶୋଇବାକୁ ଯିବାବେଳେ ବାପୁନ୍ ଏକାନ୍ତ ଜିଦ୍ରେ ସେ ତାଙ୍କ ପାଖରେ ଶୁଏ। ଅସହ୍ୟ ଯନ୍ତ୍ରଣା ଯୋଗୁଁ ବାପୁନ୍କୁ ସାଗରିକା କହିଲେ, ବୁଝିଲୁ ବାପୁନ୍, ତୁ ଟିକେ ମୋ କଙ୍କାଳ ଉପରେ ବସିଲୁ, ମୋ କଙ୍କାଳଟା ଟିକେ ବିନ୍ଧୁଛି ରେ, ମୋତେ ଟିକେ ଆରାମ ଲାଗିବ। ବାପୁନୁ ସଙ୍ଗେ ସଙ୍ଗେ କଙ୍କାଳ ଉପରେ ବସିଲା କ୍ଷଣି ଜାଣିପାରିଲା ଜେଜେମା କାନ୍ଦିବାର। ଜେଜେମା, ତମେ କାନ୍ଦୁଛ? ତମେ କାହିଁକି କାନ୍ଦୁଛ? ତମକୁ ବୋଉ ମିଠୁନ୍ ମା'ର କାମ ସବୁ କରାଉଛି ନା? ମିଠୁନ୍ ମା ଦିନେ ଦିନେ ନ ଆସିଲେ ପାଖ ଘରେ କାମ କରୁଥିବା ଶିଲା ଦିଦିକୁ ଡାକି ସବୁ କାମ କରାଇ ନିଅନ୍ତି, ପୁଣି ତାକୁ କିଛି ପଇସା ଦିଅନ୍ତି। ହେଲେ ବୋଉ ତାଙ୍କୁ ଡାକୁନାହାନ୍ତି କାହିଁକି? ଏଇ କଅଁଳିଆ କଥାରେ ସାଗରିକାଙ୍କ କାନ୍ଦଟା କୋହରେ ପରିଣତ ହୋଇଗଲା। ଛୋଟ ଛୁଆ ସିଏ, ସେ ବୁଝୁଛି ମମତାର ମୂଲ୍ୟ। ତାକୁ କୋଳକୁ ନେଇ ଯେପରି ସେ ଅନୁଭବ କରୁଥାନ୍ତି, ତାଙ୍କର ସବୁ ପରିଶ୍ରମର କଷ୍ଟ ଭିତରେ ଏକ ସୁଶୀତଳ ଚନ୍ଦନ ଲେପର ଆରାମ। ସନ୍ଧ୍ୟାରେ ଧୀରେନ୍ ଫେରିଛନ୍ତି ଘରକୁ। ଦୀର୍ଘ 4-5 ଦିନ ହେବ ବାହାରେ ରହଣି। ଖାଇବା ପିଇବା ଅନିୟମିତତା ତଥା କାର୍ଯ୍ୟବ୍ୟସ୍ତତା ଭିତରେ ସେ ନିଜକୁ ଦୁର୍ବଳ ମନେ କରୁଥାନ୍ତି।
କଲିଂ ବେଲ୍ର ଶବ୍ଦରେ କବାଟ ଖୋଲିଛନ୍ତି ନମିତା। ଧୀରେନ୍ ଘର ଭିତରକୁ ପ୍ରବେଶ କରି ବୋଉ ଶୋଇଥିବାର ଦେଖି ବୋଉ ଦେହରେ ହାତ ମାରି ଚମକି ପଡ଼ିଛନ୍ତି। ଏ କ'ଣ? ବୋଉ ଦେହ ଯେ ତାତିରେ ଖଇ ଫୁଟୁଛି। ତେବେ ବୋଉ କ'ଣ ଜ୍ୱର ହୋଇଛି? ପ୍ରଶ୍ନ କଲେ ଧୀରେନ୍ ନମିତାଙ୍କୁ। କଥାବାର୍ତ୍ତା ମଧ୍ୟରେ ବାପାଙ୍କ ପାଟି ଶୁଣି ଜେଜେମାଙ୍କ ପାଖରେ ଶୋଇଥିବା ବାପୁନ ଧଡ଼ପଡ଼ ହୋଇ ଉଠିକି ବସିଯାଇଛି। ଆଖି ମଳି ମଳି ସିଏ ଧୀରେନ୍ ପାଖରେ କହି ଚାଲିଥାଏ, ନମିତାଙ୍କ ମିଠୁନ୍ ମା'ଙ୍କୁ ଛୁଟିରେ ପଠାଇବା ଠାରୁ ଜେଜେମା'ଙ୍କୁ ପାଣି ବୁହାଇ ବାସନ ମଜାଇବା କଥା। ଯେପରି ଏକା ନିଃଶ୍ୱାସରେ ସବୁ କଥା ବାପାଙ୍କ ଆଗରେ ଶ୍ରାବଣ ଧାରା ପରି ବଖାଣିବାକୁ ବ୍ୟସ୍ତ ଥାଏ ବାପୁନ। ନମିତାଙ୍କୁ କିଛି ପଚାରିବା ପୂର୍ବରୁ ସବୁ କଥା ବୁଝିନେଲେ ଧୀରେନ୍। ବୋଉଙ୍କୁ ଏ ଘରେ ରଖେଇ ନ ଦେବାର ଏ ଗୋଟିଏ ସୁଚିନ୍ତିତ ଚିନ୍ତାଧାରା ନମିତାଙ୍କର। ସେହି ଯାତ୍ରାଜନିତ କ୍ଳାନ୍ତିକୁ ପିଠିରେ ପକାଇ ବୋଉକୁ ଧରି କାର୍ ଛୁଟାଇଲେ ଧୀରେନ୍ ଡାକ୍ତରଖାନା ଅଭିମୁଖେ। ଡାକ୍ତରଖାନାରୁ ଫେରି ଧୀରେନ୍ ଖାଲି ରାଗରେ ରକତ ଚାଉଳ ଚୋବାଇ ହେଉଥାନ୍ତି ନମିତାଙ୍କ ଉପରେ। ହେଲେ କିଛି କହିପାରୁ ନଥାନ୍ତି। କାରଣ ସେ ବାଟରେ ବୋଉଙ୍କ ରାଣ ଖାଇ ନିୟମ କରିଛନ୍ତି ଏ ବିଷୟରେ ସେ ନମିତାଙ୍କୁ କିଛି କହିବେ ନାହିଁ। ଧନ୍ୟ ସେ ମା, ଯିଏ ସବୁ କଷ୍ଟ ଯନ୍ତ୍ରଣାକୁ ପିଠିରେ ପକାଇ ଅନ୍ତରର କୋହ, ଶରୀର ଯନ୍ତ୍ରଣା, ବୟସର ସୀମା ପାର କରି କର୍ତ୍ତବ୍ୟର ବୋଝ ବୋହି ତଥାପି ଶାନ୍ତ। ପରଦିନ ସକାଳେ ମିଠୁନ୍ ମା'ଠାରୁ ସବୁ ସତ୍ୟାସତ୍ୟ ବୁଝି ନେଇଛନ୍ତି ଧୀରେନ୍। ମିଠୁନ୍ ମା'ଙ୍କର ବକେୟା ପଇସା ଧରାଇ ଦେଇ କହିଲେ, ଆମେ 1 ମାସ ପାଇଁ ବାହାରକୁ ଯିବୁ। ତମେ ତମ ଘରକୁ ଯାଅ। ମୁଁ ଆସିଲେ ତମକୁ ଡକାଇ ପଠାଇବି। ମିଠୁନ୍ ମା ଚାଲିଯାଇଛି ତାଙ୍କ ଘରକୁ। ନମିତା ଗାଧୁଆ ଘରୁ ଆସି ଦେଖନ୍ତି ତ ଧୀରେନ୍ ତାଙ୍କ ନିତ୍ୟକର୍ମ ସାରି ଦେଇଛନ୍ତି। ବୋଉ ମଧ୍ୟ ପ୍ରସ୍ତୁତ ଗାଁକୁ ଯିବାକୁ। ମନେ ମନେ ଖୁସି ହେଉଥିଲେ ନମିତା। ଏହାପରେ ବୋଉ ଆଉ କେବେ ଏଠାକୁ ଆସିବାକୁ ମନ କରିବେ ନାହିଁ। ପକେଟରୁ କିଛି ଟଙ୍କା କାଢ଼ି ଦେଇଛନ୍ତି ନମିତାଙ୍କ ହାତରେ ଧୀରେନ୍। ଆଉ କହିଲେ, ମୁଁ ଟିକେ ବ୍ୟବସାୟ କାମରେ ବାହାରକୁ ମାସକ ପାଇଁ ଯିବି। ଆଉ ମିଠୁନ୍ ମା କ'ଣ ମାସକ ପାଇଁ ଛୁଟି ନେଇ ତାଙ୍କ ଘରକୁ ଚାଲିଗଲେ। ତେବେ ଘରେ କାମଦାମ, ପାଣି ବୁହା ଏସବୁ କାମ କେମିତି ହେବ? କହିଲେ ନମିତା। ରାଗରେ ପଞ୍ଚମ ଥିବା ଧୀରେନ୍‌ଙ୍କ ପାଟିରୁ ବାହାରି ଆସିଲା, ତମ ବୋଉଙ୍କୁ ଖବର ଦିଅ। ସେ ଆସିକରି ତମ ସେବା ନେବା କରିବେ। କାରଣ ମୋ ବୋଉ ଯଦି ତାଙ୍କଠାରୁ ବହୁତ ବଡ଼ ହୋଇ ଏତେ କାମ କରିପାରିଲେ, ତେବେ ତମ ବୋଉଙ୍କ ପାଇଁ ଏ ତ ସହଜ ସାଧ୍ୟ। କାରଣ ସେ ଏବେ ବି ତମ ଘରେ କାର୍ଯ୍ୟରତ। ଏହା ଭିତରେ ବାପୁନ ଅଖିଆ ଅପେକ୍ଷା ପୋଷାକ ପିନ୍ଧି ଯାଇ ଗାଡ଼ିର ଆଗପଟରେ ବସି ସାରିଲାଣି। ରାଗରେ ଗରଗର ହେଉଥିବା ନମିତା କାହା ଉପରେ ତ ରାଗ ସୁଝାଇବେ। ବଡ଼ ପାଟି କରି ଚିତ୍କାର କରିଲେ, ବାପୁନ ତୁ ଘରକୁ ଆ, ନଚେତ୍ କ'ଣ କରିବ? ରାଗରେ ଯେପରି ଧୀରେନ୍ ଆଖି ଲାଲ ପଡ଼ିଯାଇଥିଲା। ସେ ପୁଣି ଆସିବ କେମିତି? ମୁଁ ଆସିଲା ପର୍ଯ୍ୟନ୍ତ ବୋଉ ପାଖରେ ରହିବ। ହେଲେ ବାପୁନକୁ ଛାଡ଼ି ମୁଁ ରହିପାରିବି ନାହିଁ। ରହିବାକୁ ହେବ। ବୁଝିଲ ନମିତା, ଖାଲି ହାତ ଧରି ବିଭା ହୋଇଛି। ଅଗ୍ନିଦେବତାକୁ ସାକ୍ଷୀ ରଖି ତମ ପାଣି ଗ୍ରହଣ କରିଛି। ତମର ସବୁ ସତ ମିଛ ଆଜି ଧରା ପଡ଼ିଯାଇଛି। ଜାଣିଛ, ବାପୁନ ଏବେ ବଡ଼ ହୋଇଗଲାଣି। ତମର ସବୁ ସତ ମିଛ ପରଖି ନେଉଛି। ମନେ ହେଉଛି ଏଇ ସଙ୍ଗେ ତମକୁ ତଣ୍ଟିଆ ଦେଇ ଏ ଘରୁ ବିଦା କରିଦେବାକୁ। ଯିଏ ଶାଶୁକୁ ସମ୍ମାନ ଦେଇ ଶିଖିନାହିଁ, ସେଭଳି ନାରୀର ମୁହଁ ଚାହିଁବାକୁ ମୁଁ ପସନ୍ଦ କରେ ନାହିଁ। ରାଗରେ ତମତମ ହୋଇ ଦୌଡ଼ି ଯାଇଛନ୍ତି ନମିତା ବାପୁନକୁ ଗାଡ଼ିରୁ ଆଣିବାକୁ। ହେଲେ ଷ୍ଟିଅରିଂ ଧରି ଭିଡ଼ୁଥିବାରୁ ବାପୁନକୁ ନମିତାଙ୍କର ଶତ ଚେଷ୍ଟା ତାଙ୍କୁ ଗାଡ଼ିରୁ ବାହାର କରିବାଟା ଅପଚେଷ୍ଟାରେ ପରିଣତ ହୋଇଛି। ବରଂ ବାପୁନଠାରୁ ତାଚ୍ଛଲ୍ୟ କଥା ଶୁଣିବାକୁ ପଡ଼ିଛି। ଏଇ ଟଣା ଓଟରା ଭିତରେ ବାପୁନ କହି ଚାଲିଛି, ନା ମୁଁ ତୋ ପାଖରେ ରହିବି ନାହିଁ। ତୁ ମୋ ଜେଜେମାଙ୍କୁ, ମିଠୁନ୍ ମା'ଙ୍କୁ ବିଦା କରାଇ ଯାବତୀୟ କାମ କରାଇଲୁ। ଯାହା ପାଇଁ ଜ୍ୱରରେ ପଡ଼ି କାନ୍ଦୁଥିଲେ ଜେଜେମା। ତୋ ପାଖରେ ରହିଲେ ମୋତେ ବି ଜ୍ୱର ହୋଇଯିବ। ତୁ ଭଲ ବୋଉ ନୁହଁ। ଛିଞ୍ଚାଡ଼ି ଦେଇଛି ନମିତାଙ୍କ ହାତକୁ ବାପୁନ। ଚେତା ପଶିଛି ନମିତାଙ୍କର। ଜାଣି ନେଇଛନ୍ତି ବାପଗୁଣେ ପୁଅ। ଯାହା ସତ୍ୟ ତାହା ହିଁ ଠିକ୍। ଏପରି ସ୍ଥଳେ ସେ କ'ଣ କରିବେ? ଶୋଇବା ଘର ଖଟ ଉପରେ ବସି ପିଲାଙ୍କ ଭଳି ଆଖିରୁ ଲୁହ ପୋଛୁଥାନ୍ତି ନମିତା। ତାଙ୍କର ସବୁ କୁଟିଳତା ଆଜି ପାଣିଚିଆ ହୋଇଯାଇଛି। ସେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଖାଲି ଅନୁତାପ ଓ ଲୁହ ଛଡ଼ା ତାଙ୍କ ପାଖରେ ଆଉ କେହି ସାହା ନାହିଁ। ବିଭିନ୍ନ ପ୍ରକାର ଭାବନା ଭିତରେ ବୁଡ଼ି ରହି ନମିତା ଖାଲି ଅନୁତାପରେ ଲୁହ ପୋଛୁଥିବା ସମୟରେ ଗାଡ଼ି ହର୍ଣ୍ଣର ଶବ୍ଦ ଶୁଣିପାରୁଛନ୍ତି ନମିତା। ସମୟ ନଷ୍ଟ ନ କରି ଧାଇଁ ଧାଇଁ ଗାଡ଼ି ଆଗରେ ଠିଆ ହୋଇଯାଇଛନ୍ତି ନମିତା। ଦେଖିଲେ ଶାଶୁ ମଧ୍ୟ ତାଙ୍କ ବ୍ୟାଗ୍‌ଟି ଧରି ଦାଣ୍ଡ ଦୁଆର ମୁହଁକୁ ଆସିଲେଣି। ଶାଶୁଙ୍କ ପାଦ ତଳେ ପଡ଼ିଗଲେ ନମିତା। ମୋର ସବୁ ଭୁଲ ହୋଇଛି ବୋଉ। ମୋତେ କ୍ଷମା କରିଦିଅ। ମୁଁ ତୁମକୁ ନେହୁରା ହେଉଛି ବୋଉ। ତମେ ତମ ପୁଅକୁ ଓ ବାପୁନକୁ ଗାଡ଼ିରୁ ଫେରାଇ ଆଣ। ମୁଁ ତମ ପାଦ ଧରୁଛି ବୋଉ। ଏପରି ବ୍ୟବହାର ମୁଁ ତମ ପାଖେ ଆଉ କେବେ କରିବି ନାହିଁ। ପାଦ ତଳୁ ଉଠାଇ ନେଲେ ଛାତିକୁ ନମିତାଙ୍କ ଶାଶୁ। ନମିତାଙ୍କର ହାତ ଧରି
ସେ ନିଜ ଶୋଉଥିବା ଘରର ଖଟ ଉପରେ ବସାଇ ତାଙ୍କ ଆଖିରୁ ବୋହିଥିବା ଲୁହ ପୋଛି ଦେଇ କହିଲେ, ମୁଁ ତୋତେ ଗୋଟିଏ କଥା କହିବି ମାନିବୁ? କୋହଭରା କଣ୍ଠରେ କହିଲେ ସାଗରିକା। ହଁ। ବୋହୂ, ମନେ ରଖ, ସକଳ ଘଟେ ନାରାୟଣ। କାହାକୁ କଷ୍ଟ ଦେଲେ କିମ୍ବା କାହା ବିରୁଦ୍ଧରେ ଦ୍ରୋହ ସରଜିଲେ ସେଥିରେ ନାରାୟଣ ଅସନ୍ତୋଷ ହୁଅନ୍ତି ମା। ସୃଷ୍ଟିରେ ଏପରି କିଛି ନାହିଁ ଯାହା ଭଗବାନ ଦେଖିପାରନ୍ତିନି କି ବୁଝିପାରନ୍ତି ନାହିଁ। ଶାଶୁଙ୍କ କୋଳରେ ମୁହଁ ରଖି କହୁଥିଲେ ନମିତା, ମୁଁ ତୁମର ସବୁ କଥା ଏବେ ନିଶ୍ଚୟ ମାନିବି ବୋଉ। ନଚେତ୍ ସେ ନାରାୟଣ ମୋତେ କେବେ କ୍ଷମା ଦେବେ ନାହିଁ। ଖାଲି ଅନୁତାପ ନୁହେଁ ବୋଉ, ଏଇଟା ମୋର ତୁମ ପାଖରେ ଶପଥ। କଇଁ କଇଁ ହୋଇ କାନ୍ଦୁଥିଲେ ନମିତା। ତୁ ତୁନି ହୁଅ, ମୁଁ ଯାଉଛି ଧୀରେନ୍ ଓ ବାପୁନଙ୍କୁ ଗାଡ଼ିରୁ ଧରି ଆସୁଛି। ବୋଉଙ୍କ ଡାକରେ ଧୀରେନ୍ ଓ ବାପୁନ ଘରକୁ ଆସିଛନ୍ତି। ନମିତା ଧାଇଁ ଧାଇଁ ଧୀରେନ୍ଙ୍କ ଗୋଡ଼ ଧରି କ୍ଷମା ମାଗିଛନ୍ତି। ବୋଉଙ୍କ ବୁଝାସୁଝା ପରେ ଧୀରେନ୍ ଟିକେ ଶାନ୍ତ ହୋଇଛନ୍ତି। ବାପୁନ ମଧ୍ୟ ଜେଜେମାଙ୍କ କୋଳରେ ବସି ପୂର୍ବପରି ଗେଲ ହୋଇଛି। ହଠାତ୍ ଧୀରେନ୍ ଉଠିପଡ଼ି ଗାଡ଼ି ପାଖକୁ ଯାଇ ଗାଡ଼ି ଷ୍ଟାର୍ଟ କଲେ। ନମିତା ବୁଝିଲେ ୟାଙ୍କର ରାଗ ବୋଧେ ଶାନ୍ତ ହୋଇନାହିଁ। ଧାଇଁ ଯାଇ ହାତ ଧରି କହିଲେ, ପୁଣି କୁଆଡ଼େ ଯାଉଛ? ସହଜ ମୁଚୁକୁନ୍ଦିଆ ହସି ନଇଁ ପଡ଼ିଥା ନମିତାଙ୍କ ଓଠକୁ ଧରି ଧୀରେନ୍ ସ୍ୱାଭାବିକ ସ୍ୱରରେ ଉତ୍ତର ଦେଲେ, ଯାଉଛି ମିଠୁନ୍ ମା'ଙ୍କୁ ତାଙ୍କ ଘରୁ ଗାଡ଼ିରେ ଧରି ଆସିବି। ଧନ୍ୟବାଦ।